ଭୋକର ନିଆଁ ଯେତେବେଳେ ପେଟରେ ଦାଉ ଦାଉ ହୋଇ ଜଳି ଉଠେ, ସେତେବେଳେ ଓଦା କନା ପେଟରେ ଦେଇ ଭୋକ ମେଣ୍ଟାଉଥିବା ଏହି ମଣିଷମାନେ ମୁହଁ ଖୋଲି କହିପାରନ୍ତି ନା ସହିପାରନ୍ତି। ଚୁଲିରେ ହାଣ୍ଡି ବସିଥିବ, କିନ୍ତୁ ହାଣ୍ଡିରେ ଦୁଇ ମୁଠା ଚାଉଳ ପଡ଼ିଥିବ। ସେତକୁ ଯେତେବେଳେ ପରିବାର ଭିତରେ ଭାଗ ବଣ୍ଟା ହୋଇ ଖାଆନ୍ତି, ସେ ଦୃଶ୍ୟ ହୁଏତ ଆପଣ ଦେଖିନଥିବେ କି ସରକାର ବି ଦେଖିନଥିବେ। ଏ ନିରୀହ ମଣିଷଙ୍କର ବା କେତେ ଶକ୍ତି ଅଛି ଯେ ଭୋକର ଜ୍ୱାଳାକୁ ସହି ନେବେ। ଯେତେବେଳେ ଭୋକର ଜ୍ୱାଳା ପେଟ ଭିତରେ ହୁ ହୁ ହୋଇ ଜଳି ଉଠେ, ସେତେବେଳେ ତାକୁ ଶାନ୍ତ କରିବା ପାଇଁ ଏହି ଜଙ୍ଗଲି ପଣସ ହିଁ ଏକମାତ୍ର ସାହାରା। ସକାଳ ହେଲେ ଭୋକର ଜ୍ୱାଳା ବୋଲ ମାନେନି, ଆଉ ଅସ୍ତବ୍ୟସ୍ତ କରେ କୋଇଡ଼ା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ନିରୀହ ଆଦିବାସୀ ଜନଜାତିର ପରିବାରକୁ। ଶିଶୁ ହେଉ ଅବା ବୟସ୍କ, ସମସ୍ତେ ହୁଅନ୍ତି ଜଙ୍ଗଲ ମୁହାଁ। ଜଙ୍ଗଲ ଜାତୀୟ ଦ୍ରବ୍ୟ ଘରକୁ ଆସିଲେ ନିରୀହ ଆଦିବାସୀ ପେଟକୁ ଦାନା ଯାଏ। ଗଛରେ ପାଚି ଆସୁଥିବା ପଣସ ଆଦିବାସୀ ଜନଜାତିଙ୍କ ପାଇଁ ସାଜିଥାଏ ପ୍ରତ୍ୟେକ ସକାଳର ମୁଖ୍ୟ ଖାଦ୍ୟ। ଖାଲି ପଣସ କାହିଁକି, ଛତୁ ମହୁଲ ଝୁଣା କାଠ ପତ୍ର ପରି ଏମିତି ଅନେକ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଏହି ଲୋକମାନେ ନିର୍ଭର କରିଥାନ୍ତି। ହେଲେ ସରକାରଙ୍କ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟ ଏହି ଲୋକଙ୍କ ବାଟ ଉଗାଳେ। ତେବେ ଏଭଳି ପରିସ୍ଥିତି ଭିତରେ କିଭଳି ଏହି ନିରୀହ ଲୋକମାନେ ଜୀବନ ବଞ୍ଚାଉଥିବେ ତାହା ଏବେ ଚିନ୍ତାର ବିଷୟ। ଆଜ୍ଞା, ଆମେ ଦେଖନ୍ତୁ, ଆମେ ତ ଏପଟେ ମାଇନ୍ସ ଏରିଆ ହେଲେ ବି କାମଧନ୍ଦା କିଛି ନାହିଁ। ଆମେ ସକାଳେ ଓଦାଟେ ବି କଞ୍ଚା ପଣସ ଖାଇକରି ରହୁଛୁ। ଆମେ ମାଇନ୍ସ ଏରିଆ ହେଲେ ବି ମାଇନ୍ସ ବନ୍ଦ ଅଛି, ଆଉ ତ କ'ଣ କେଣି ସେଠି କାମ କିଛି ଧନ୍ଦା ନାହିଁ, ଆଉ କ'ଣ କର୍ମୁ ଆଜ୍ଞା। ଆମେ ଏଇ ପଣସ କଞ୍ଚାରେ ଆମେ ଫାଡ଼ିକରି ଖାଉଛୁଁ, ସିଝେଇକରି ଖାଉଛୁଁ, ଆଉ ଏମିତି ଛୁଆ ପିଲା ସମସ୍ତେ ଗରିବ ବୋଲି ପଣସ ଖାଇକରି ପଶୁଛୁଁ। ଆଉ ଗୋଟେ ଟାଇମ୍ଟା ରାତିରେ ସେଇ ପଖାଳ ଭାତ ଗୋଟେ ସେଇଆ ଖାଉଛୁଁ। ଆଉ ଏଇ ତ ଏବେ ଆମର ଏଠି ଚାଷବାସ କିଛି ନାହିଁ, ସବୁବେଳେ ହାତୀ ବି ଆସୁଛନ୍ତି, କିଛି ଚାଷ ବି ହେଉନାହିଁ। ଆମେ ତ ଗରିବ ଆଦିବାସୀ ଲୋକ, ଏଇ ପଣସ ଗୋଟେ ଟାଇମ୍ଟା ଖାଇକରି ପଶୁଛୁଁ, ଆଉ ସନ୍ଧ୍ୟା ଟାଇମ୍ଟା ଯେ ପଖାଳ ଭାତ ଯାହା ହେଲେ ବି ଖାଇକରି ଶୋଇ ପଡ଼ୁଛୁଁ ଆଉ। ହଁ, ଏଇ ତ ଆମେ ସବୁ ପଣସରେ ଆମେ ନିର୍ଭର କରୁ। ପଣସ ପାଚିଲେ ପଣସ ଖାଉଛୁ, କଞ୍ଚା ସିଝେଇକି ଖାଉଛୁ, ଆଉ ଏଠି ତ ସବୁ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆଉ ମାଇନ୍ସରେ ସବୁ ମାଇନ୍ସ ବି କାମ ଦେଉନାହାନ୍ତି, ଆଉ ସେଇ ପଣସ ଆଉ ଜଙ୍ଗଲରୁ ଏବେ ଛତୁ ଫୁଳାକୁ ମିଳେ, ସେଇଆ ଖାଉଛୁ ଆଉ। ଆଉ ତ କିଛି କାମ ନାହିଁ, କିଛି ନାହିଁ। ସେଇଟା ଆମେ ତୁ ଗଛରୁ ତୋଳିକି ନେବୁ, ତୋଳିକି ନେଲା ପରେ କାଟିକି ଟିକେ ଟିକେ କାଟିକି ବାହାର କରୁ, ମଞ୍ଜିକା ଖାଉ, ମଞ୍ଜିକା ସିଝେଇବୁ, ସିଝେଇଲା ପରେ ଖାଇବୁ ଆଉ। ସେଟା ଯେମିତି ଲାଗେ ଆମକୁ ଖାଉଛୁ, ସେଟା ଲାଗେ ଆଉ, ପେଟ ଭରିବା ପାଇଁ ଖାଉ ଆଉ। ଦେଖନ୍ତୁ କିଭଳି କଞ୍ଚା ପଣସକୁ କାଟି ନିଜର ଭୋକ ମେଣ୍ଟାଉଛନ୍ତି ଏହି ଲୋକମାନେ। ଭୋକକୁ ମେଣ୍ଟାଇବାକୁ ଯାଇ ଯେତେବେଳେ ଏହି ଲୋକମାନେ ପଣସ ଖାଆନ୍ତି, ସେତେବେଳେ ଏହି ବିଚିତ୍ର ଦୁନିଆ ସେମାନଙ୍କୁ ଟାହିଟେପରା କରୁଥାଏ। ସତତ କହିବାକୁ ଗଲେ ଏହି ଟାହିଟେପରା ଯେ ଲୋକଙ୍କୁ ନୁହେଁ, ସରକାରଙ୍କ ଖାଦ୍ୟ ସୁରକ୍ଷାକୁ ଥଟ୍ଟା ପରିହାସ କରୁଛି, ଏଥିରେ ସନ୍ଦେହ ନାହିଁ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।